Hello, hi friends, good morning. ମଧୁ ବ୍ଲଗ୍ସକୁ ଆପଣମାନଙ୍କୁ welcome. ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଉ ସକାଳୁ ସବୁ କାମ ସରିଲା ପରେ ଛୁଆକୁ ନେଇକି ସ୍କୁଲ ଗଲି। ସ୍କୁଲରୁ ଛାଡ଼ିକି ଆସିଲା ପରେ ଆଜି ଯେହେତୁ ଶୁକ୍ରବାର ଥିଲା, ନନଭେଜ୍ ବାର, ତ ମାର୍କେଟ ଯାଇଥିଲି ନନଭେଜ୍ ଆଣିବା ପାଇଁ। ନନଭେଜ୍ ବହୁତ ବହୁତ ପ୍ରକାରର ମାଛ ଦେଖିଲି, ହେଲେ ମୋ ଛୁଆ କହୁଥିଲେ ଆଣିବା ପାଇଁ କଙ୍କଡ଼ା। ଯେହେତୁ ମୋତେ କଙ୍କଡ଼ା ଭଲ ଲାଗେନି, ମୁଁ ମନା କଲି କଙ୍କଡ଼ା ଆଣିବା ପାଇଁ। ତ ଚିଙ୍ଗୁଡ଼ି, ଫାଇନାଲ୍ ଚିଙ୍ଗୁଡ଼ି ଆଣିଲି ଆଉ ମାଛ ଆଣିଲି, ନେଇକି ଆସିଲି। ଆସିଲା ପରେ କିନା ପଖାଳ ଭାତରେ କିନା ମାଛ ଭଜା ସବୁ ଖାଇଦେଲେ ଆଉ ଚିଙ୍ଗୁଡ଼ି ଆଳୁ ତରକାରୀଟା ବନେଇଲି। ଆଉ ଏମିତି ଗୋଟେ ପିସ୍ ବଞ୍ଚି ଯାଇଥିଲା, ସେଥିରେ ପକାଇ ଦେଇଥିଲି। ଆଉ ଗୋଟେ ପିସ୍ ଗୋଟେ ବଞ୍ଚି ଯାଇଥିଲା, ସେଥିରେ ପକାଇ ଦେଇଥିଲି ଆଉ ତରକାରୀ ବନେଇଲୁ। ଏ ଦ୍ୱିପହର ପାଇଁ ସମସ୍ତେ ଖାଇଲେ, ଛୁଆ ମୁଁ ଖାଇଲୁ। ରୋଷେଇ ସରିଲା ପରେ ପୁଣି ଝିଅକୁ ଆଣିବାକୁ ସ୍କୁଲକୁ ଗଲି। ମୋର ତ ମର୍ଣ୍ଣିଂରୁ କିନା ଉଠିବି, ଯାକ ଝିଅକୁ ରେଡ଼ି କରିବି, ସ୍କୁଲ ନେବି, ପୁଣି ତାକୁ ଯିବି ପୁଣି 11ଟାରେ ସ୍କୁଲରୁ ଆଣିବା ପାଇଁକା। ମୋର ନୀତିଦିନିଆ ଡ୍ୟୁଟି ଏଇଟା। ତାକୁ ଝିଅକୁ ଗଲି ଆଣିବା ପାଇଁକା। ଆଉ ମୋ ଝିଅ କଥା କୁହନ୍ତୁନି, ଶୁଣନ୍ତୁ ସବୁ କେମିତି କଥା କହୁଛି। ତାର ସବୁଦିନ ଗୋଟେ ନା ଗୋଟେ କମ୍ପ୍ଲେନ୍ ଥାଏ। କି କ୍ଲାସ ଥିଲା, ମ୍ୟାଥ ପିରିୟଡ଼ ଥିଲା। ମ୍ୟାଥ ପିରିୟଡ଼ରେ ଯେତେବେଳେ ପେନସିଲ କାଢି ହଉନଥିଲା, ପେନସିଲଟା ମେହନୁର କହିଲି କାଢିବାକୁ। ସେ କାଢିଲା ବୋଲି ମ୍ୟାମ୍ ଆସି ଦେଖି ଦେଇଛି। ମେହନୁର ଗଡ଼େ ମତେ ବଢିଲା ବେଳକୁ ଗାଲକୁ ବାଡ଼ିଗଲା। ତାପରେ ବୋଲେ ହେ ବାଜିଗଲା। କିଏ ବାଡ଼େଇ ଦେଲା ଗାଲକୁ? ମେହନୁର ବାଡ଼େଇ ଦେଲା? ମ୍ୟାଥ ମ୍ୟାମ୍ ବାଡ଼େଇଲେ। କାଇଁ ବାଡ଼େଇଲେ? ମୁଁ ଟିକେ ନୁହଁ ଏନେ ହେଲି ବୋଲି। ତାପରେ ଯେତେବେଳେ ବୁକ୍ ଦବାକୁ ଯାଉଥିଲି, ତାର କଣ ହେଇଛି, କୋଉଠି ବାଜିଲା? କହିଲେ ଏଠି ବାଜିଛି। କହିକି ସେତେ ଗୋଟେ କାମ ଲଗେଇଦେଲେ। ସିଏ ନୁହଁ ପାଣି ଆଣିକି ତା ହାତରେ ଏନ୍ କରିଦେଇକି ଗାଲରେ ମାରିଦେଲେ। ତାପରେ ନୁହଁ ତାଙ୍କ ଶାଢ଼ୀରେ ପୋଛିଦେଲେ। ତାଙ୍କ ତାପରେ ନୁହଁ ଗୋଟେ କିଛି ନ କହି ପାରିଲିନି ବୋଲି ଗୋଟେ କ୍ରିକେଟ ଚକୋଲେଟ ଦେଇଦେଲେ, ଦେଖ। କ୍ରିକେଟ ଚକୋଲେଟ ଦେଲେ। ହଁ, ମ୍ୟାମ୍ ତାହେଲେ ମ୍ୟାଥ୍ ମ୍ୟାମ୍ ଜାଣି ଯାଇଛନ୍ତି। ହଁ, ମୁଁ ଅଂଶୁମାନଙ୍କ ଭଉଣୀ ବୋଲି। ହଁ। ଅଂଶୁମାନଙ୍କ ଭଉଣୀ ବୋଲି ମ୍ୟାଥ୍ ମ୍ୟାମ୍ ଜାଣି ଯାଇଛନ୍ତି। ହଁ। ହଁ, ଆଉ ଓଷା ମ୍ୟାମ୍ ଆଜି କ'ଣ କହିଲେ? ଉଷା ମ୍ୟାମ୍ କିଛି କହିଲେନି। ଉଷା ମ୍ୟାମ୍ ନୁହଁ ଆସିଥିଲେ, ପେନସିଲ ମାଗିଲେ। ମ୍ୟାଥ୍ ମ୍ୟାମ୍ କହୁଥିଲେ ଆଜି ଟିକେ ହାତ ବାଡ଼ି ଯାଇଛି। କହିଲେ ଆଜି ସେ ତୁ? କହିଲେ ହଁ। କହିଲେ କି ଓହୋ, ବାଜିଗଲା। ଆଉ ଟିଫିନ୍ ପିରିୟଡ଼ ଆସିଲେ, ସିଏ ଆସିଲେ, କହିଲେ କୋଉଠି ବାଜିଲେ? ଏଇ ଯାଏଁ ବାଜିଲା। କହିଲେ କି ମୋର ତ ସୁନା ଝିଅ ସିଏ, ଆମେ ତ ଭଲ ପିଲା ଆଉ ତୁ କିଛି କଥାବାର୍ତ୍ତା ନୁହେଁ, ପୁରା ଚୁପଚାପ। ଆଉ ଏଠି ବସିଲା ବେଳେ କହିଲେ ଆମେ ଇଏ ଆମେ ଭଲ ପିଲାଟା। ଏଇ ଗାଲରେ ଲାଗିଥିଲା। କିଏ ଲାଗିଲା? ଓଷା ମ୍ୟାମ୍? ଓଷା ମ୍ୟାମ୍। ଓଷା ମ୍ୟାମ୍। ଓଷା ମ୍ୟାମ୍ ତତେ ବହୁତ ଭଲ ପାଆନ୍ତି? ହଁ। ହଁ? ହଁ। ଆଜି ମନିଟର ହେଇଥିଲ ସ୍କୁଲରେ? ହଁ। ମନିଟର ହେଇଥିଲ? ହଁ। ଆଉ ପିଲାଙ୍କୁ ଚୁପ୍ କଲ ନା? ତମେ ନିଜେ ଚୁପ୍ ହେଇକି ବସିକି ପିଲାଙ୍କୁ ଚୁପ୍ କଲ ନା ନାଇଁ, ତମେ ବି ଦୁଷ୍ଟ ହେଲ, ପିଲାଙ୍କୁ ବି ଦୁଷ୍ଟ କରେଇଲ? ନାଇଁ, ମୁଁ ତାଙ୍କୁ ଚୁପ୍ କରେଇଲି। ଚୁପ୍ କରେଇଲ? ହଁ। ଆଉ ତୁମେ ଦୁଷ୍ଟ ହଉନ? ନା। ମନ ଦେଇକି ପଢୁଛ?